ସେ ସାହାଯ୍ୟ କରନ୍ତି ସେମାନଙ୍କୁ ଗୋଟେ ପୃଥକ ଜୀବନ କାଟିବା ପାଇଁ। ଏଇଟା ପବିତ୍ରଙ୍କର କାର୍ଯ୍ୟ ଅଟେ। ତଦ ଆପଣ ଦେଖିବେ ଏଫେସୀୟ ତାର 4:30 ଲେଖାଯାଉଛି, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ରଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ରାତ୍ମା କ'ଣ କରିଛନ୍ତି? ଆପଣଙ୍କୁ ମୋତେ ମୁକ୍ତି ଦିବସ ପାଇଁ ମୁଦ୍ରାଙ୍କିତ କରିଛନ୍ତି। ଗୋଟେ ମୁକ୍ତି ଦିବସ ଅଛି, ଗୋଟେ ମୁକ୍ତି ପର୍ବ ଅଛି। ଖ୍ରୀଷ୍ଟ ବିଶ୍ୱାସୀମାନେ, ଜଗତ ଉପରକୁ ଯେଉଁ କ୍ଲେଶ ଆସୁଛି, ଯେଉଁ ସଙ୍କଟ ଆସୁଛି, ଏଇଟା ବାଧ୍ୟରେ ଆସିବ, ଏଇଟା କେହି କେହି ଅଟକାଇ ପାରିବ ନାହିଁ। ଏଇଟା ଅଟକାଇ ପାରିବ, ଅଟକାଇ ପାରିବ। ସୈତାନର ସେତିକି ଶକ୍ତି ନାହିଁ ଯେ ପ୍ରଭୁଙ୍କର ଆଗମନକୁ ଅଟକାଇ ପାରିବ। ପ୍ରଭୁ ଯେବେ ଆସିବା କଥା ସେ ଆସିବେ, ଆପଣ ଲୋକମାନଙ୍କୁ ମୁକ୍ତ କରି ନେଇଯିବେ। ଆପଣ କ'ଣ ହେବା ଦରକାର? ପବିତ୍ରାତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ ହିଁ ବଞ୍ଚିବା ଦରକାର। ମୁଦ୍ରାଙ୍କିତ ଲୋକମାନେ ମୁକ୍ତ ହୋଇ ଚାଲିଯିବେ, ଆଉ ପ୍ରଭୁ ଯୀଶୁ ଆପଣ ଲୋକମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି, ଆଉ ଅବିଳମ୍ବେ ଆସୁଛନ୍ତି, ଖୁବ୍ ଶୀଘ୍ର ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଯେଉଁ ଘଟଣା ଗୁଡ଼ାକ ଆପଣ ଦେଖୁଛନ୍ତି ପୃଥିବୀରେ, ଯାହା ସବୁ ଘଟୁଛି, ଏଗୁଡ଼ାକ ଆପଣ ଗୋଟେ ବିଷୟ ବୁଝିବା ଦରକାର ଯେ ଆପଣଙ୍କର ମୁକ୍ତି ସନ୍ନିକଟ, ମୁକ୍ତି ସନ୍ନିକଟ। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଅପେକ୍ଷା କରି ବଞ୍ଚୁଛନ୍ତି, ସାଧୁ ପାଉଲ କଲସ୍ୟ ମଣ୍ଡଳୀକୁ ଗୋଟେ କଥା କହୁଛନ୍ତି। କଲସ୍ୟ ପୁସ୍ତକ ଯଦି ଖୋଲିବେ, ତାର 3 ତାର 2 ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ। ଯଦି ଆପଣ ଉର୍ଦ୍ଧ୍ୱ ସ୍ଥାନକୁ ଗମନ କରିବା ପାଇଁ ଚାହୁଁଛନ୍ତି, ପାର୍ଥିବ ବିଷୟରେ ଆସକ୍ତ ହୁଅନ୍ତୁ ନାହିଁ। ଚାକିରି କରିବା ପାଇଁ ଯାଆନ୍ତୁ, ବ୍ୟବସାୟ କରନ୍ତୁ, ପାଠ ପଢ଼ନ୍ତୁ, ଘର ବନାନ୍ତୁ, କିନ୍ତୁ ଆସକ୍ତ ହୁଅନ୍ତୁ ନାହିଁ। ଧନ ପ୍ରଭୁ ଦିଅନ୍ତି, କିନ୍ତୁ ମନ ଦିଅନ୍ତୁ ନାହିଁ ଧନରେ। ପ୍ରଭୁ ଘର ଦିଅନ୍ତି, କିନ୍ତୁ ତାଠାରୁ ଉତ୍ତମ ଘର ସ୍ୱର୍ଗରେ ଅଛି। ଏଇଠି ଆପଣଙ୍କୁ କିଛି ଅଧିକାର ମିଳୁଛି କି ନାହିଁ ବଡ଼ ବିଷୟ ନୁହେଁ, ସ୍ୱର୍ଗରେ ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ଜଗତର ଦିନ ଆପଣ କେମିତି କାଟିଲେ ବଡ଼ ବିଷୟ ନାହିଁ, ସ୍ୱର୍ଗରେ ସଦାକାଳ ଆନନ୍ଦ ରହିବ। ଆପଣ ଲାଜରଙ୍କ କଥା ଜାଣିଛନ୍ତି, କଷ୍ଟରେ ଦିନ କାଟିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆନନ୍ଦରେ ଅବ୍ରାହ୍ମଙ୍କ କୋଳରେ ରହୁଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ସେଗୁଡ଼ ସୁବିଧା ରହିଛି। ଆମେ ସମସ୍ତେ ଭାବୁଛୁ ଯେ ଯୀଶୁଙ୍କୁ ମୁଁ ସେବା କରି ମୋତେ କ'ଣ ମିଳିଲା। ଲୋକମାନେ ବି କୁହନ୍ତି ତୁମେ ଯୀଶୁଙ୍କ ପଛରେ ଯାଇ କ'ଣ ପାଇଲ, ସେମାନେ ଜାଣନ୍ତି ନାହିଁ ଆମେ ଯୀଶୁଙ୍କ ପଛରେ କାହିଁକି ଆସିଛୁ। ଆମେ ଜଗତରେ ଭଲ ରହିବା ପାଇଁ ଯୀଶୁଙ୍କ ପଛରେ ଆସିନାହୁଁ, ଜଗତ ବିନଷ୍ଟ ହେଲା ପରେ ସଦାକାଳ ପ୍ରଭୁଙ୍କ ସ୍ଥିର ରହିବା ଆମେ ତାଙ୍କ କତିରେ ଆସିଛୁ, ତାଙ୍କ ପାଖକୁ ଆସିଛୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ସୁବର୍ଣ୍ଣ ସୁଯୋଗ, ଟିକେ ଚିନ୍ତା କରି ଦେଖିବେ, ବିବେଚନା କରି ଦେଖିବେ, କାହିଁକି ଏ ସୁଯୋଗ ପୁଣି ମିଳିବ ନ ମିଳିବ ଆମେ ଜାଣୁନା। ମୃତ୍ୟୁ ପରେ ତ ଆଉ କିଛି ହୁଏ ନାହିଁ, କିଛି କରିପାରିବ ନାହିଁ। ମୃତ୍ୟୁ ପରେ ତାଙ୍କ ପାଇଁ ଦାନ ଦକ୍ଷିଣା କରନ୍ତୁ, ଆପଣ କୌଣସି ଦରିଦ୍ର ଭୋଜନ କରାନ୍ତୁ, କିଛି ହେବ ନାହିଁ। ମୃତ୍ୟୁ ପୂର୍ବରୁ ଜୀବନ ସଜାଡ଼ିବା ଦରକାର। ଏଠି ଗୋଟେ ମୁକ୍ତି ଦିବସ ଅଛି, ସେମାନେ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରି ଜୀବନ କାଟୁଛନ୍ତି। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ଅନାଟନ ଆସୁ, ଯେ ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରଭୁରେ ସୁସ୍ଥିର ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ମୁକ୍ତି ଦିବସ ଅଛି। ଉର୍ଦ୍ଧ୍ୱ ସୃଷ୍ଟି କରି ବଞ୍ଚନ୍ତୁ, ମସ୍ତକ ଉତ୍ତୋଳନ କରନ୍ତୁ, କାରଣ ଆପଣଙ୍କ ମୁକ୍ତି ସନ୍ନିକଟ। ଆଉ ପବିତ୍ରାତ୍ମା ସେଇଟା ଆମ ଭିତରେ ଗୋଟେ ଏସ୍ୟୁରାନ୍ସ ଦେଉଛନ୍ତି ଯେ ଆମ ପାଇଁ ଗୋଟେ ମୁକ୍ତି ଦିବସ ଅଛି। ତେଣୁ ଆମମାନଙ୍କ ଜୀବନରେ ଯାହା ଘଟିଲେ ମଧ୍ୟ ଆମେ ବିଚଳିତ ହେଉନା, କାରଣ ଆମେ ଜାଣୁ ଏ ଦୁଃଖ ସ୍ଥାୟୀ ନୁହଁ, ଏ ସମସ୍ୟା ସ୍ଥାୟୀ ନୁହଁ, ଏ ରୋଗ ସବୁଦିନ ପାଇଁ ନୁହଁ। ଖ୍ରୀଷ୍ଟଙ୍କୁ ଯେତେବେଳେ ସାକ୍ଷାତ କରିବା, ଏସବୁ ଆଉ ନଥିବ, ସବୁ ଉଭାନ ହେଇଯିବ, ଏ କ୍ରନ୍ଦନ ରହିବ ନାହିଁ, ଏ ବିଷାଦ ରହିବ ନାହିଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କ କତିରେ ଆସୁଛୁ, ଆମମାନଙ୍କୁ ଦୟା କର। ପ୍ରଭୁ, ଆମମାନଙ୍କ ପାଇଁ ଯେ ଗୋଟେ ମୁକ୍ତି ଦିବସ ରହିଛି, ଏହା ଜାଣି ସର୍ବଦା ପ୍ରଭୁ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ଆପଣ ହସ୍ତ ରଖୁଛି, କୌଣସି ବିଷୟ ବିଚଳିତ ଭାବେ ଦିଅ ନାହିଁ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗେ, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।